ମୁଁ ବି ଦିନେ ଘଇତା ହେବି। ମୋ ଶ୍ୱଶୁର ଘରକୁ ବାରାତି ନେଇକି ଯିବି। ମୁଁ ବି ଦିନେ ଘଇତା। ସକାଳେ ଉଠି ଘଇତାକୁ ଶୋଧିବି। ମୁଁ ବି ଦିନେ ମାଇକିନା ହେବି। ମୁଁ ବି ଦିନେ ଘଇତା ହେବି। ଆଉ କୁଆଡେ ବାହାରକୁ ଗଲା ବେଳେ ଯଦି ମାଇକିନା 1000 କୋଶ୍ଚିନ୍ କଲା, ମା ଭଉଣୀ କରିକି ବହେ ଶୋଧିବି। ମୁଁ ବି ଦିନେ ଘଇତା ଯଦି ଘର କାମ ନ କରେ କଞ୍ଚା ଖାଇଯିବି। ମୁଁ ବି ଦିନେ ମାଇକିନା ଘଇତା ହେବି। ବାହା ହେଇକି ଶ୍ୱଶୁର ଘରକୁ ଯାଇକି ଶଳା ସାଙ୍ଗରେ ଲୁଚିକି ମଦ ପିଇବି। ମୁଁ ବି ଦିନେ ଘଇତା ହେବି। ମାଇକିନା ହେବି। ଘଇତା ପକେଟରୁ ପଇସା ଚୋରି କରିବି। ମୁଁ ବି ଦିନେ ମାଇକିନା ହେବି। ଆଉ ଶାଳି ସାଙ୍ଗରେ ଯାଇକି ଇଲୁ ଇଲୁ ହେବି। ମୁଁ ବି ଦିନେ ଘଇତା ଶେଷକୁ ଘଇତା ଛାଡି ହେଇ ଘରେ ବସିବି। ମୁଁ ବି ଦିନେ ମାଇକିନା ହେବି। ହେବି। ଆଉ ଡେଲି ରାତିରେ ମଦ ପିଇକି ଆସିକି ମାଇକିନା ତେଲ କରିବି। ମୁଁ ବି ଦିନେ ଘଇତା ହେବି।